ଆଜି ଅଛୁ ଯାଜପୁର ଜିଲ୍ଲା କଳିଙ୍ଗନଗର ମିସଲାର ଶିଳ୍ପ କାରଖାନା ସମ୍ମୁଖରେ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଆଜି ମିସଲାର କଳକାରଖାନା ସମ୍ମୁଖରେ ଗଣଧାରଣା ଦେଇଛନ୍ତି, ଯେ ପୂର୍ବରୁ ମଧ୍ୟ ଗଣଧାରଣା ଦେଲେ, କ'ଣ ଅସୁବିଧା ସମ୍ମୁଖୀନ ହେଲେ ଯାହାକି ପୁଣି ପୁନର୍ବାର ଗଣଧାରଣା ଦେଇଛନ୍ତି, କ'ଣ ଉତ୍ତର? ଯେଉଁଟା ଦରକାର ମାନ ହ୍ୟୁମାନିଟି ହିସାବରେ ଗୋଟେ ବେପାର କରୁଛୁ, ଯେ ସ୍ଥାନୀୟ ଚାରିପାଖା ଲୋକଙ୍କୁ କିଛି ଆମେ ସାହାଯ୍ୟ ସହଯୋଗ କରିବା, ଏଇ ହିସାବରେ ଆମେ ଲିଖିତ ଆକାରରେ ଦେଇଥିଲୁ ଦୀର୍ଘ 3 ମାସ ହେଲାଣି, ନା କିଛି ଶୁଣୁଛି ନା କିଛି କରୁଛି। ସେ କହୁଛି ଆମକୁ ଇଣ୍ଡାଇରେକ୍ଟଲି ଧମକ ଦେଉଛି, ନହେଲେ ପ୍ଲାଣ୍ଟ ବନ୍ଦ କରିକି ପଳେଇବୁ। ପଳା ଯେଉଁ ଗଛରେ ଫଳ 25 ବର୍ଷ ପରେ ଫଳ ଫଳିଲା ନାହିଁ, ସେ ଗଛ ବି ରହିବା ଦରକାର ନାହିଁ, ତେଣୁ ସେ ଗଛ ଉପୁଡ଼ି ଯାଉ, ଆମର ଆମେ ସେଥିରେ ଖୁସି ହେବୁ। ସିଏ ରହିକି ଯେଉଁ ପଲ୍ୟୁସନ ସୃଷ୍ଟି କରୁଛି, କିଛି ସାହାଯ୍ୟ ପାଉନାହିଁ, ସେ ଗଛ ରହିକି କିଛି ଲାଭ ନାହିଁ, ତେଣୁ ସେ ସ୍ଥାନୀୟ ଲୋକଙ୍କ କଥା ଶୁଣୁ, ନହେଲେ ପ୍ଲାଣ୍ଟ ବନ୍ଦ କରିଦେଇକି ଘରକୁ ପଳାଉ। ଏଠି ଯେଉଁଠି କଳକାରଖାନା ହେଉଛି, ପ୍ରଥମେ 70% ଯୁବକ ଯୁବତୀ ମାନେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଚାକିରି ଦିଆଯାଉଛି। ଆମର ଓଡ଼ିଶାରେ ନବୀନ ସରକାର ମୋଟା ଅଙ୍କରେ ଯେଉଁ ଇଣ୍ଡଷ୍ଟ୍ରି ବସୁଛନ୍ତି ତାଙ୍କଠୁ ପଇସା ନେଉଛନ୍ତି, ଯାହାଫଳରେ କି ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ଏଠି ଉପେକ୍ଷା କରାଯାଉଛି। ଏଠି ମୁଖ୍ୟତଃ ମୁଁ କହିଦେବି, ପ୍ରଶାସନ ଆଉ ଆପଣଙ୍କର କାରଖାନା ମାଲିକଙ୍କ ମଧୁଚନ୍ଦ୍ରିକାରେ ଏଠି ସବୁ ଚାଲିଛି ଆଜ୍ଞା, ଯାହାଫଳରେ କି ବିହାର ବଙ୍ଗାଳରୁ ଆସିକି ଏଠି ଲୋକ ଅଛନ୍ତି, ସ୍ଥାନୀୟ ଓଡ଼ିଶାର ସ୍ଥାନୀୟ ପାଖାପାଖି ପେରିଫେରିଆଲ ପଞ୍ଚାୟତର ଲୋକମାନଙ୍କୁ ଉପେକ୍ଷା କରାଯାଉଛି। ଆଗକୁ ଯଦି ଆମର ଦାବି ପୂରଣ ନ ହୁଏ, ଏଠିକାର ଲୋକ ଆତ୍ମାହୁତି ଦେବା ପାଇଁ ମଧ୍ୟ ରାଜି ଅଛନ୍ତି, କ'ଣ ହେବ କେତେବେଳେ କ'ଣ ହେବ ତାହା କିଛି କହି ହେବନି। କହିଲେ ବହୁତ କମ୍ ଲୋକ ପାଇଛନ୍ତି, ଜମି ହରା ଲୋକ ବି ସ୍ଥାନୀୟ ଯେତିକି ପାଇନାହାନ୍ତି, ଏଠି ଯେଉଁମାନଙ୍କ ଜମି ଯାଇଛି ପ୍ଲାଣ୍ଟ ଗଢ଼ି ଉଠିଛି ତାଙ୍କ ଜମିରେ, ସେ ଲୋକ ବି ପାଇନାହାନ୍ତି, ସେ ସ୍ଥାନୀୟ ନିଯୁକ୍ତି କଥା ଆଉ କ'ଣ କହିବ। ଯେ ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଯେ ସମ୍ପୂର୍ଣ୍ଣ ଯେଉଁ ଗଣଧାରଣାର ଦୃଶ୍ୟ କିଛି ଦେଖିବା ପାଇଁ, ଯେଉଁ ପୋଲିସ ପ୍ରଶାସନ ଅଛି ସେମାନଙ୍କ ଦୃଶ୍ୟ ଦେଖିବା ପାଇଁ, କିନ୍ତୁ ଏ ଯେଉଁ ନିଯୁକ୍ତି ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଦଳ ତରଫରୁ ପୂର୍ବରୁ ମଧ୍ୟ ବିକ୍ଷୋଭ କରିଥିଲେ ମିସଲାର କଳକାରଖାନା ସମ୍ମୁଖରେ, ଆଜି ମଧ୍ୟ ଦାବି ପୂରଣ ନହେବାରୁ ଗଣଧାରଣା ଦେଇଛନ୍ତି। କିନ୍ତୁ ଯଦି ଯାହା ବର୍ତ୍ତମାନ ଶୁଣିବାକୁ ମିଳିଲା ଜନତା ପାର୍ଟିର କର୍ମୀ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କଠୁ, ଯେ କମ୍ପାନୀ ମିସଲା କମ୍ପାନୀ ଏବଂ ପ୍ରଶାସନ ଏବଂ ସରକାର ମିଶି ମଧୁଚନ୍ଦ୍ରିକା ସାଜି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ଦେଇ ବାହାର ଲୋକଙ୍କୁ ନିଯୁକ୍ତି ଦେଉଛନ୍ତି, ସେଥିଲାଗି ବର୍ତ୍ତମାନ ଘରବାଡ଼ି ହରାଇଲେ, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧୂଆଁଧୂଳି ଖାଇ ବିଭିନ୍ନ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି, ତାଙ୍କ କହିବା ହିସାବରେ କିଡ଼ନୀ ଯକ୍ଷ୍ମା ଟିବି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ କୌଣସି ସୁବିଧା ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କରୁନାହାନ୍ତି, ନା ପ୍ରଶାସନ ବି କରୁନାହାନ୍ତି। ବର୍ତ୍ତମାନ ଆଜି ଯାହା ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ପାଖରୁ ଯାହା ଶୁଣିବାକୁ ମିଳିଲା ଏବଂ ଜମିହରା ଏବଂ ବାସଚ୍ୟୁତମାନଙ୍କୁ ଯାହା ଶୁଣିବାକୁ ମିଳିଲା, ଯଦି ଯଥାଶୀଘ୍ର ଏହାର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆତ୍ମାହୁତି କରିବେ ମିସଲାର କଳକାରଖାନା ପରେ ପାଖରେ ବୋଲି ଯାହା ବର୍ତ୍ତମାନ ପ୍ରତିକ୍ରିୟା ରଖିଲେ, ଏହି ଜମିହରା ଏବଂ ବାସଚ୍ୟୁତ ଏବଂ ଭାରତୀୟ ଜନତା ପାର୍ଟିର କେବେ ଦାବି ପୂରଣ ହେବ ତାହା ଦେଖିବାକୁ ରହିଲା ଧାରଣାକାରୀ। ଯାଜପୁର ସୁକିନ୍ଦାର ସନ୍ତୋଷ ମଲ୍ଲିକ, ଆର୍ କେ ନ୍ୟୁଜ୍।